ଏହି ଖଣ୍ଡଗିରି ମେଳାରେ ଫେବୃଆରୀ 4-10 ପର୍ଯ୍ୟନ୍ତ ମୁଁ ଆସୁଛି। ସମସ୍ତଙ୍କୁ ଅନୁରୋଧ ଖଣ୍ଡଗିରି ମେଳାକୁ ଆସିବା ପାଇଁ। ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଚଳିତ ବର୍ଷ ଖଣ୍ଡଗିରି ମେଳାରେ ଦେଖିବାକୁ ମିଳିବ ରାନୀ ପଣ୍ଡାଙ୍କ ଅଭିନୟ। ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ବିଏମ୍ସି ରୋକ୍ ଲଗାଇଛି। କିଛି ବର୍ଷ ପୂର୍ବେ ରାନୀ ପଣ୍ଡାଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ନେଇ ଅନେକ ତର୍କ ବିତର୍କ ବି ହୋଇଥିଲା। ରାନୀ ପଣ୍ଡା ମଧ୍ୟ ନିଜ ସପକ୍ଷରେ ଏ ସମ୍ପର୍କରେ ମତ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାନୀଙ୍କୁ ଖଣ୍ଡଗିରି ଯାତ୍ରାକୁ ବାରଣ କରାଯାଇଥିଲା। ଚଳିତ ବର୍ଷ ବିଏମ୍ସି ପକ୍ଷରୁ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ୍ ଲାଗିବା ନିଷ୍ପତ୍ତି ପରେ ଏହାକୁ ନେଇ ଆଇଟମ୍ ଡ୍ୟାନ୍ସରମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ସିଏ ଯାହା ହେଉ ନା କାହିଁକି, ଏଥର କିନ୍ତୁ ଖଣ୍ଡଗିରିରେ ରାନୀ ପଣ୍ଡାଙ୍କ ଅଭିନୟ ଦେଖିବାକୁ ମିଳିବ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ନାଟକରେ ରାନୀଙ୍କ ଅଭିନୟ ଦର୍ଶକ ଦେଖିବାକୁ ପାଇବେ। ତେବେ ଏ ସମ୍ପର୍କରେ ରାନୀ ପଣ୍ଡା କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କର ତାଳି ଗାଳି ନିନ୍ଦା ଅପମାନ ଭଲ ପାଇବାରେ ତିଆରି ମୁଁ ଆପଣମାନଙ୍କର ରାନୀ ପଣ୍ଡା। ବହୁ ବ୍ୟବଧାନ ପରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ମୁଁ ପୁଣି ଆସୁଛି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ନାଟକକୁ ନେଇ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନେ ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ରାଣୀ ପଣ୍ଡାର କଳାକୁ ସମ୍ମାନ କରନ୍ତି, ସମସ୍ତଙ୍କୁ ଅନୁରୋଧ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚ ପାଖକୁ ଆସିବା ପାଇଁ। ଏହି ଖଣ୍ଡଗିରି ମେଳାରେ ଫେବୃଆରୀ 4-10 ପର୍ଯ୍ୟନ୍ତ ମୁଁ ଆସୁଛି। ସମସ୍ତଙ୍କୁ ଅନୁରୋଧ ଖଣ୍ଡଗିରି ମେଳାକୁ ଆସିବା ପାଇଁ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ।